ଆରେ ଏ ଏଣ୍ଡୁଅ ଦଳ କୁଆଡେ ଗଲ ରେ? ଆମ ଏଣ୍ଡୁଅ ଦଳ କୁଆଡେ ଗଲେ ଲୋ? 5 ତାରିଖ ବେଳେ ଆମକୁ ଦେଖି ଦଉଥିଲ, ଏମିତି ଦେଖା ଦେଖିଲ ଯେ ଏବେ ଆମେ ତମକୁ ଦେଖିବାକୁ ଆମକୁ ଖରାପ ଲାଗୁଛି। 250 ରନର ବିଶାଳକାୟ ସ୍କୋର, ଯାହାକୁ ଚେସ୍ କରିବା ପାଇଁ ଯଦି ସିଏସ୍କେ କୁ 2 ଥର ଚାନ୍ସ ଦିଆଯାଏ ବି 2 ଥରରେ ସେ ଚେସ୍ କରିପାରିବନି। 250 ରନ ଭାବି ପାରୁଛ ତ? ଗୋଟେ କାମ କର ସିଏସ୍କେ ଫ୍ୟାନ୍, ତମ ମାନଙ୍କୁ ମୁଁ ଗୋଟେ କଥା କହୁଛି, ଏଟା ଗୋଟେ ଖରାପ ସ୍ୱପ୍ନ ଭାବିକି ତମେ ଭୁଲିଯାଅ। ଆଉ ଯୋଉ ନେକ୍ସଟ ମ୍ୟାଚ୍ ବଦଲା ନବୁ ସେ କଥା କୁହନା, କାହିଁକି ନା ଏକରେ ଏ ସିଜିନରେ ଆଉ ତମର ଆରସିବି ସହିତ ମ୍ୟାଚ୍ ନାହିଁ। ଦ୍ୱିତୀୟତଃ, ଯଦି ତମେ ଆର ବର୍ଷ ଭାବୁଛ ବଦଲା ନବା କଥା, ଆଗେ ତମେ ବ୍ୟାନ୍ ହେଇଯାଉଛ କରୁଛ ଦେଖ। ଯଦି ବ୍ୟାନ୍ ନ ହେଇକି ରହିଲ ତାହେଲେ ଆର ବର୍ଷ କଣ ହବ ଦେଖାଯିବ। ତ ଆର ବର୍ଷ କଥା ଚିନ୍ତା କର ନା। ତମେ ଯୋଉ 5 ତାରିଖ ଦେଖିବ କହିଲ ଆମକୁ ଯାହା ଦେଖିଲ ଆମେ ସେଟା ଅଲରେଡି ଦେଖି ସାରିଲୁଣି। 250ର ବିଶାଳ ସ୍କୋର। ତମେ ଗୋଟେ କାମ କର, ତମ ପାଇଁ ଭଲ ହବ। ଏଟାକୁ ଗୋଟେ ଖରାପ ସ୍ୱପ୍ନ ଭାବିକି ଭୁଲି ଯାଅ।